ଆପଣଙ୍କୁ ସୁଷୁଣ୍ଡି ଶାଗର ଭଜା କରି ଶିଖାଇବି। ଓଡ଼ିଆରେ ଗୋଟେ ଢଗ ଅଛି, ସୁଷୁଣ୍ଡି ଶାଗର ଭଜା ଖାଇଲେ ବଡ଼ ମଜା। ସେଥିପାଇଁ ଆମେ ନେବା ସୁଷୁଣ୍ଡି ଶାଗ, ଲୁଣ, ଅଟା ଜିରା, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ରସୁଣ ବଟା, ସୋରିଷ ତେଲ। ଶାଗକୁ ପ୍ରଥମେ କାଟିବା। ବର୍ତ୍ତମାନ ଶାଗ କଟା ହୋଇଯାଇଛି, ଏବେ ରୋଷେଇ କରିବା। ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ କଡ଼େଇ ବସାଇବା। କଡ଼େଇରେ ଶାଗକୁ ବର୍ତ୍ତମାନ ଶାଗକୁ ଛୁଙ୍କିବା, ତେଲ ପକାଇବା। ରସୁଣ ବଟା ବେଶୀ ବାଜିବ ନାହିଁ, କଞ୍ଚା ରହିଲେ ଭଲ ଲାଗିବ। ସେଥିରେ ଶାଗକୁ ବର୍ତ୍ତମାନ ଶାଗ ହୋଇଯାଇଛି, ତାକୁ ଗୋଟେ ପ୍ଲେଟକୁ ଛାଡ଼ିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ଓ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।